ଫଳକରେ ସୀମିତ ବିକାଶ, ସବୁ ପ୍ରକାର ସରକାରୀ ସହାୟତାରୁ ଗ୍ରାମବାସୀ ବଞ୍ଚିତ, ସରକାର ପରେ ସରକାର ଯାଉଛି ମାତ୍ର ବଦଳୁନି ଗାଁର ଚିତ୍ର। ବିଲ ରାସ୍ତା ଦେଇ ଯାଆସ କରୁଛନ୍ତି ଗ୍ରାମବାସୀ, ଆଉ ବର୍ଷା ଦିନ ଆସିଗଲେ ଯିବା ଆସିବା ଠପ୍। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ କୁଳିଆଣା ବ୍ଲକରେ ଥିବା ଶ୍ରୀଚନ୍ଦନପୁର ଗାଁର ବଲସାହିର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ଏହି ଗାଁକୁ ଯାଆସ ପାଇଁ ରାସ୍ତାଟିଏ ନାହିଁ, କଚା ରାସ୍ତା ଦେଇ ଗାଁକୁ ଯିବାକୁ ପଡ଼ିଥାଏ। 50ରୁ ଅଧିକ ପରିବାର ବସବାସ କରୁଥିଲେ ମଧ୍ୟ ଗାଁରେ ଶୁଦ୍ଧ ପାନୀୟ ଜଳ ସାତ ସପନ। ଗାଁରେ ଅଛି ଗୋଟିଏ ମାତ୍ର ନଳକୂପ, ଆଉ ଖରାଦିନେ ନଳକୂପ ଶୁଖିଗଲେ ପାଣି ପାଇଁ ଲୋକେ ଆଉଟୁ ପାଉଟୁ ହୋଇଥାନ୍ତି। ସାର୍, ସମସ୍ୟା ତ ବହୁତ, ମେନ୍ ହେଲା ପାଣିର ସମସ୍ୟା, ତାପରେ ରାସ୍ତାର ସମସ୍ୟା, ଡାକ୍ତରଖାନା ବି ବହୁତ। ଆମେ ବୁଲିକି ଯାଉଛି, ଏଠୁ କୁଳଣା ପହଞ୍ଚିବା ପାଇଁ ଆମର 9 କିଲୋମିଟର ରାସ୍ତା ପଡ଼ୁଛି। ତାପରେ ଘର ଦ୍ୱାର ଆମ ଦେଖୁନ୍ ସାର୍, ସବୁ ଚାଳ ଘର, କିନ୍ତୁ ସରକାର ଯେଉଁ ଅନୁଦାନ ଦେଉଛନ୍ତି ଆମର ଇନ୍ଦିରା ଆବାସ, ମାନେ ଲୋକ ପାଇପାରୁନାହାନ୍ତି ରାସ୍ତା। ତାପରେ ପାଣି, ତାପରେ ଯେ ଆମ ପିଲା ଯେତିକି ଦାଦନ ବାହାରକୁ ଯାଉଛନ୍ତି ସେମାନେ ଯେମିତି ନ ଯାଇ ଯିବେ, ସେଇଟା ସରକାରଙ୍କୁ ଆମେ ଆପତ୍ତି କରୁଛୁ ଯେ ଏଇ ଜିନିଷ ଗୁଡ଼ା ନ ହଉ। ଯେ ରାସ୍ତାଟି ଆମର ଯେ ଘୁରିକି ଯାଉଛେ ମେଡ଼ିକାଲ 8-10 କିଲୋମିଟର, ସେଟାକୁ ଆମ ସର୍ଟ ରାସ୍ତା କରିଦେଇଥିଲେ ଭଲ ହୁଅନ୍ତା। ତାପରେ ପାଣି ଟାଙ୍କି ଫାଙ୍କି ଟିକେ ବସେଇଥିଲେ ଭଲ ହୁଅନ୍ତା। ବିକାଶଠାରୁ ବହୁ ଦୂରରେ ବଲ ସାହି, ମାଳମାଳ ଯୋଜନା, ମାତ୍ର ବାଟରେ ବାଟ ହୁଡ଼ୁଛି ବିକାଶ। ପକ୍କା ଘର ଗ୍ରାମବାସୀଙ୍କ ପାଇଁ ସାତ ସପନ। ଖରାବର୍ଷା ସହ କୁଡ଼ିଆ ଘରେ ରହିଥାନ୍ତି ଗ୍ରାମବାସୀ, ବିଜୁଳି ଆଲୁଅ ବି ପହଞ୍ଚି ପାରିନି। ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଅନୁଦାନ ଆସୁଛି, ମାତ୍ର ବଲସାହିରେ ସବୁକିଛି ଅପହଞ୍ଚ, ଶିକ୍ଷା ସ୍ୱାସ୍ଥ୍ୟରୁ ବି ବଞ୍ଚିତ ଗ୍ରାମବାସୀ। ଆଜ୍ଞା, ଆମ ଅନୁରୋଧ ହେଉଛି ଯେ ଆମ ଗୋଟେ ପୋଲ ହେଇଯାଉ, ଡାକ୍ତରଖାନା ଯିବାକୁ ବହୁତ ହଇରାଣ ହେଉଛି। ବର୍ଷା ଦିନ ଦେଖିଲା ବେଳକୁ ବହୁ ପୁରା କାଦ ରାସ୍ତାଟା, ଘୁରି ଘୁରି ଆମକୁ ଯାଇତେ ହେଉଛି। ଆମର ଅନୁରୋଧ ହେଉଛି ସରକାରକୁ ଯେ ଆମ ପୋଲ ଗୋଟେ ଦରକାର, ନହେଲେ ଆମେ ଏଇ ଇଲେକ୍ସନରେ କେହି ଭୋଟ ଦେବେନି କି କିଛି କାହାକୁ ଦେବେନି। ହଁ, ସେମିତି ତ ନେତା ଆସୁଛନ୍ତି ଇଲେକ୍ସନ ବେଳେ, MLMP ଆସୁଛନ୍ତି, ନାଇଁ କରିଦେବା କରିଦେବା ଯାଇକି ପଳେଇ ଯାଉଛନ୍ତି, ସରିଲା ପରେ ତ କେହି ଆସୁନାହାନ୍ତି। ଆଉ ପାଣି ଅସୁବିଧା ହେଉଛି ବହୁତ ଆମର, ଏ ଯେଉଁ ଖରାଦିନ ପହଞ୍ଚିଗଲେ ମାନେ ପାଣି ଟ୍ୟୁବୱେଲ୍ ବି ଖରାପ ହେଇଯାଏ, ଆଉ ସରପଞ୍ଚକୁ ବି କହିଲେ ଆଉ ସେ ବି କିଛି କୁହେନି, ଆଉ ଲୋକକୁ ବି ପଠେଇବେ ନାହିଁ, କିଛି ନାହିଁ। ଆମର ଦାବି ହେଉଛି ଆମେ ଆଗେ ଆମର ଟ୍ୟୁବୱେଲ୍ ନହେଲେ ଟାଙ୍କି ପାଣି ଟାଙ୍କି ଗୋଟେ ଆସୁ, ଆଉ ନହେଲେ ସୋଲାର ଫୋଲାର କିଛି ଗୋଟେ ଆମର ସୁବିଧା ହଉ, ଦେଖି ଆମେ ଭୋଟ ଦେବା ନହେଲେ ନାହିଁ। ପଦାରେ ପଡ଼ିଛି ସରକାରୀ ଯୋଜନାର ବାସ୍ତବ ଚିତ୍ର। ନିର୍ବାଚନ ପୂର୍ବରୁ ମାଳମାଳ ନେତା ମନ୍ତ୍ରୀ ଆସନ୍ତି, ବିକାଶ ପାଇଁ ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ମାତ୍ର ଏହି ପ୍ରତିଶ୍ରୁତିର ପାହାଡ଼ ଗଦାରେ ଚାପି ହୋଇଯାଇଛି ଗାଁର ଭାଗ୍ୟ। କେବେ ହେବ ଗାଁର ବିକାଶ, ତା ଏବେ ବି ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।